ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ କାଉଡ଼ିଆମାନେ ସେମାନଙ୍କର ମାନସିକ ପୂରଣ ପାଇଁ ଶୈବପୀଠମାନଙ୍କୁ ଯାଇପାରି ନଥିବା ବେଳେ ଚଳିତ ବର୍ଷ କୌଣସି ପ୍ରକାର କଟକଣା ନଥିବା ଯୋଗୁଁ ପ୍ରତି ସୋମବାର ଶହ ଶହ ସଂଖ୍ୟାରେ କାଉଡ଼ିଆ ଜଳାଭିଷେକ ନିମନ୍ତେ ବିଭିନ୍ନ ଶୈବପୀଠମାନଙ୍କୁ ଗସ୍ତ କରୁଥିବା ବେଳେ ତୃତୀୟ ସୋମବାରରେ ଜଳାଭିଷେକ ପାଇଁ ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ା ବ୍ଲକ ସଦର ମହକୁମାର ଶହ ଶହ ସଂଖ୍ୟାରେ ବୋଲବମ୍ କାଉଡ଼ିଆ ଭକ୍ତମାନେ କୋଷାଗୁମୁଡ଼ା ସ୍ଥିତ ଟଙ୍କେଶ୍ୱର ଶୈବପୀଠ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ଆଜି ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଧନସୁଲି ନଦୀଘାଟରେ ଶହ ଶହ କାଉଡ଼ିଆମାନେ ଗେରୁଆ ବସ୍ତ୍ର ପରିଧାନ କରି ନଦୀଘାଟରେ ଏକତ୍ରିତ ହୋଇଥିଲେ। ନଦୀଘାଟରେ ବୁଡ଼ ପକାଇ ନଦୀ ବାଲିରେ ଶିବଲିଙ୍ଗ ସ୍ଥାପନ କରି ରୀତିନୀତି ପ୍ରକାରେ ପୂଜକଙ୍କ ଦ୍ୱାରା ପୂଜାପାଠ କରି କାଉଡ଼ିଆ ଜଳଭାର ଧରି ବୋଲବମ୍ ପଦଯାତ୍ରା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସେହିଭଳି ସମଗ୍ର ଜିଲ୍ଲାରୁ ହଜାର ହଜାର କାଉଡ଼ିଆ ଜିଲ୍ଲା ବାହାରର ବିଭିନ୍ନ ଶୈବପୀଠ ଅଭିମୁଖେ ପଦଯାତ୍ରାରେ ଗସ୍ତ କରିଥିବା ବେଳେ ଆଉ କେତେକ ପାପଡ଼ାହାଣ୍ଡି ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ଗର୍ଭରାଇ ଶୈବପୀଠ ଓ ଡାବୁଗା ସ୍ଥିତ ପ୍ରସିଦ୍ଧ କେଲିଆ ଛଟାହାଣ୍ଡି ଭତରା ସିଉନି ଭଳି ବହୁ ଶୈବପୀଠକୁ ଗସ୍ତ କରିଥିବା ବେଳେ ଗାଡ଼ିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଶିବ ଭଜନ ପକାଇବା ସହ ବୋଲବମ୍ ହର ହର ବମ୍ ଭୋଲା ବାବା ପାର୍କରେଗା ପରି ମହାଦେବଙ୍କ ସମ୍ପର୍କରେ ବିଭିନ୍ନ ନାରା ଦେଇ କାଉଡ଼ିଆମାନେ ବିଭିନ୍ନ ଶୈବପୀଠ ଅଭିମୁଖେ ଯାଉଛନ୍ତି। ସୋମବାର ସେମାନେ ମହାଦେବଙ୍କ ମସ୍ତକରେ ଜଳାଭିଷେକ କରିବେ। ନବରଙ୍ଗପୁରରୁ ନିହାରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ସକାଳ ଖବର।